ଦେଖନ୍ତୁ, ଗଣତନ୍ତ୍ରର ମାନେ ହେଉଛି ବିକାଶ। ଲୋକଙ୍କ ପାଖରେ ବିକାଶ ପହଞ୍ଚିବା ଦରକାର। ବିକାଶର ସବୁଠୁ ବଡ଼ ଅଙ୍ଗ ହେଉଛି ଲୋକମାନଙ୍କ ପାଖରେ ଭଲ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ଦରକାର, ଲୋକଙ୍କ ଘର ପାଖରେ ପହଞ୍ଚିବା ଦରକାର, ଆଉ କମ୍ ପଇସାରେ ପହଞ୍ଚିବା ଦରକାର। ଆମେ ଯେଉଁମାନେ ଗଣମାଧ୍ୟମରେ କାମ କରୁଛୁ, ଆମେ ସରକାର ହୁଅନ୍ତୁ, ଲୋକ ହୁଅନ୍ତୁ, ସମାଜରେ ଯେଉଁ ବ୍ୟବସ୍ଥା ଅଛି, ସମସ୍ତଙ୍କର ପ୍ରସଙ୍ଗକୁ ଆମେ ଲୋକମାନଙ୍କ ପାଖକୁ ନେବା ହେଉଛି ଆମର କାମ। ତା ମାନେ ଗଣମାଧ୍ୟମ ହେଲା ଗଣତନ୍ତ୍ରର ବିକାଶ ଯାତ୍ରାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମେ ଅର୍ଗସ୍ ନ୍ୟୁଜ୍ ତରଫରୁ ଓଡ଼ିଶା ହେଲ୍ଥ କନେକ୍ଟ ମାଧ୍ୟମରେ ଓଡ଼ିଶାରେ କେମିତି ଘର ପାଖରେ ସ୍ୱାସ୍ଥ୍ୟ ସେବା ମିଳିବ, କମ୍ ପଇସାରେ ମିଳିବ, ଆଉ ଉତ୍ତମ ମାନର ମିଳିବ, ଏଇଟା କେମିତି କରାଯାଇପାରିବ, ଡେମୋକ୍ରାସିର ଗୋଟିଏ ଷ୍ଟେକ୍ ହୋଲ୍ଡର ଭାବରେ ଆମର ଦାୟିତ୍ୱକୁ ଆମେ ପାଳନ କରିବା ପାଇଁ ଯେହେତୁ ଆଗ୍ରହୀ, ଆମେ ଗୁରୁତ୍ୱର ସହିତ ଓଡ଼ିଶାର ସ୍ୱାସ୍ଥ୍ୟ ପ୍ରସଙ୍ଗକୁ ଲୋକମାନଙ୍କ ପାଖକୁ ନେବା ପାଇଁ ଇଏ ଆମର ଆୟୋଜନ।